ସେ ଛୁଆଟାକୁ ଏକାଥରେ ଚାପି ଦେଇକି ମାରି ଦେଇକି ଚାଲିଗଲା। କିନ୍ତୁ ପୁଅଟାକୁ ବଡ଼ ବାଧିଲା, ସେ ତା ଦିନକୁ ଦୌଡ଼ା ଦେଇକି ମରିଗଲା। ଆପଣମାନେ କୁହନ୍ତୁ କାହାର ଦୋଷ? ଶ୍ୱଶୁର ବୋଉମାକୁ କହିଲେ, ବୋଉମା ଚାହା ଟିକେ ହଉ। ବୋଉମା ତରବର ହେଇ ଚାହିଁଲେ, ଭଲିକି ଚାହା ଟିକେ କଲେ, ଆଣି ଶ୍ୱଶୁରକୁ ଠିକ୍ ଦେବା ସମୟର ବୋଉମା କହୁଛନ୍ତି ଶ୍ୱଶୁର ଧରି ନେଇଛନ୍ତି, ଶ୍ୱଶୁର ଭାବୁଛନ୍ତି ବୋଉମା ଧରିଛି। ଏହି ସମୟରେ ବୋଉମା କପ୍ଟିକି ଛାଡ଼ି ଦେଇଛନ୍ତି, ଦୁଲଦାଲିକି ତଳେ ପଡ଼ିଗଲା। କାଚଟା ଭାଙ୍ଗିଗଲା, କପ୍ ଗ୍ଲାସ୍ ଭାଙ୍ଗିଗଲା। ଆପଣମାନେ ଦେଖିବା କୁହନ୍ତୁ କାହାର ଦୋଷ? ଶ୍ୱଶୁରର ଦୋଷ ନା ବୋଉର ଦୋଷ? ଠିକ୍ ସେହି ସମୟ, ଠିକ୍ ସେହିପରି ମାଙ୍କଡ଼ଟିଏ, ମା ମାଙ୍କଡ଼ ଛୁଆକୁ ଧରିକି ଏ ଡାଳରୁ ସେ ଡାଳକୁ ଡିଏଁ, ସେ ଡାଳରୁ ଏ ଡାଳକୁ ଡିଏଁ, ଏ ବିଲ୍ଡିଂରୁ ସେ ବିଲ୍ଡିଂ ଡିଏଁ, ସେ ବିଲ୍ଡିଂରୁ ଏ ବିଲ୍ଡିଂ ଡିଏଁ। ଡେଇଁବା ସମୟରେ ଯଦି ଛୁଆ ମାଙ୍କଡ଼ ହାତ ଛାଡ଼ି ଦେଇ ତଳେ ପଡ଼ିଗଲା, କାହାର ଦୋଷ? ମା ମାଙ୍କଡ଼ର ଦୋଷ ନା ଛୁଆମାନଙ୍କର ଦୋଷ? ଆପଣମାନେ କୁହନ୍ତୁ। ଥରେ ସ୍ୱାମୀ ସ୍ତ୍ରୀ ଗୋଟେ ପଡ଼ିଆରେ ଯାଇକି ବସିଥାନ୍ତି। ତା'ର ଗୋଟେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ପୁଅ ସାଇକେଲ ଧରିକି ତାଙ୍କ ଚାରିପଟେ ଘିରି ଘିରି ହେଇକି ବୁଲୁଥାଏ। ବାପା କହୁଥାଏ, ଦେଖୁଛ ନା ପୁଅ ମୋର କେତେ ସୁନ୍ଦର ସାଇକେଲ ଚଲାଉଛି? ମା କହିଲା, ହଁ ପରା ବଢ଼ିଆ ସାଇକେଲ ଚଲାଉଛି। ଏଇଥର ଛୁଆ ଥରେ ରା ଘୁରି ଆସିଲା। ଆସି କହିଲା, ବାପା ଦେଖ ମୋର ଗୋଡ଼ ନାହିଁ, ପେଡ଼ାଲ ମୋର ଗୋଡ଼ ନାହିଁ, ପେଡ଼ାଲ ମୋର ଗୋଡ଼ ନାହିଁ। ବାପା କହିଲା, ବଢ଼ିଆ ବଢ଼ିଆ ବଢ଼ିଆ, ଯାହା ହଉ। ଫେର ଆଉ ଥରେ ଚାଲିଗଲା, ଘୁରି ଆସିଲା। ଆସିକି କହିଲା, ବାପା ଦେଖ ସାଇକେଲ ମୋ ହାତ ନାହିଁ, ସାଇକେଲ ମୋ ହାତ ନାହିଁ। ଫେର ଚାଲିଗଲା, ଘୁରି ଆସିଲା। ସେ ଯେଉଁ ଛୁଆମାନେ ଖେଳନ୍ତି ଭଲିବଲ, ସେ ଖୁଣ୍ଟରେ ଧୁଲିକିନା ତ କୁଟିଦେଲା ସାଇକେଲଟା ନେଇକି, ଆଉ ଏକାଥରେ ସବୁ ଦାନ୍ତ ଗୁଡ଼ା ଭାଙ୍ଗିଗଲା। କହିଲା, ବାପା ମୋ ଦାନ୍ତ ନାହିଁ। କାହାର ଦୋଷ? ବାପର ଦୋଷ ନା ମାଆର ଦୋଷ ନା ଛୁଆର ଦୋଷ ନା ପଡ଼ିଆର ଦୋଷ ନା ସାଇକେଲର ଦୋଷ? ଆପଣମାନେ କୁହନ୍ତୁ। ସେହିପରି ଆଉ ଗୋଟେ ଘଟଣା, ସ୍ୱାମୀ ସ୍ତ୍ରୀ ବସ୍ରେ ଯାଉଥାନ୍ତି। ତାଙ୍କର 2 ବର୍ଷର ଗୋଟିଏ ଛୁଆ, ବହୁତ ଖୁସିର ତାକୁ ଗେହ୍ଲର ବଢ଼େଇଥାନ୍ତି, ବହୁତ ହିଁ ତାକୁ ଗେହ୍ଲ କରୁଥାନ୍ତି। ଏବଂ ବସ୍ରେ ଯାଉଥାନ୍ତି, ବସ୍ର ମଝିରୁ ଟିକେ ପଛ ସିଟ୍ରେ ସେମାନେ ବସିଥାନ୍ତି। ସ୍ୱାମୀ ସ୍ତ୍ରୀ ପୁଅକୁ ବସିକି ଗେହ୍ଲ କରୁଥାନ୍ତି। ଗେହ୍ଲ କରୁଥାନ୍ତି। ଯାଉ ଏଇ ସମୟର ଛୁଆଟି କୁଁ ହେଇକି ଟିକେ କାନ୍ଦିଲା। ବାପା ତାକୁ ଆହୁରି ଟିକେ ଗେହ୍ଲ କଲେ। ଏଇନ ଗେହ୍ଲ କରିବା ସମୟରେ କିନ୍ତୁ ବସ୍ର ସେ ଯେଉଁ କବାଟ ଗୁଡ଼ାକ ନଥିଲା, ଯେଉଁ ପାଖରେ କବାଟ ଥାଏ ସେ କବାଟ ଗୁଡ଼ା ନଥିଲା। ଏ ଗେହ୍ଲ କରତେ ଧୋବାଇଆ କରତେ ଛୁଆଟିକୁ ଏକାଥରେ ହୁମ୍ସ ମାରିଦେଲା। ଛୁଆଟା ଏକାଥରେ ସେ ଝରକା ବାଟରେ ଦେଇକି ଆରପାରରେ ଯାଇକି ଖସି ପଡ଼ିଲା। ଏହି ସମୟରେ ବାପା ତା ବୁଟଟାକୁ ଖାଲି ଧରି ପକାଇଲେ। ଏଇ ସମୟରେ ଗୋଟେ ଲିଲନ୍ ଟ୍ରକ୍ଟା ଆସିଲା, ସେ ଛୁଆଟାକୁ ଏକାଥରେ ଚାପି ଦେଇକି ମାରି ଦେଇକି ଚାଲିଗଲା। ଆପଣମାନେ କୁହନ୍ତୁ କାହାର ଦୋଷ? ବାପର ଦୋଷ ନା ମାଆର ଦୋଷ ନା ବସ୍ର ଦୋଷ ନା ବସ୍ ମାଲିକର ଦୋଷ? ଆପଣମାନେ କୁହନ୍ତୁ। ସେହିପରି ଆହୁରି ଗୋଟେ ଘଟଣା, ଗୋଟେ ପରିବାରର ଘଟଣା। ବଡ଼ ମା ଖୁଡ଼ି 2 ଜଣ, ଇୟାର ଗୋଟେ 4 ବର୍ଷର ପୁଅ, ତାର ଗୋଟେ ମଧ୍ୟ ସେ 4 ବର୍ଷର ପୁଅ। ଖୁଡ଼ି କଥା କୁହେ, ଯଦି ବଡ଼ ମାର ପୁଅଟା ଯଦି ନଥାନ୍ତା ସବୁ ସମ୍ପତ୍ତି ଆମର ହେଇଯାଇଥାନ୍ତା। ଏଇ ଛୁଆଟା, ସେ 4 ବର୍ଷର ଛୁଆଟା ଶୁଣିଥିଲା। ଦିନେ ସେ ଭାବିଲା, ଯଦି ମୋ ଭାଇଟାକୁ ମାରିଦେବି ତାହେଲେ ମୋ ମା କହୁଥିଲା ସବୁ ସମ୍ପତ୍ତି ମୋର ହେଇଯିବ। ଏରଣ ଦିନେ ବର୍ଷା ଦିନ, ନଦୀରେ ଜବର ପାଣି ଆସିଛି। ସେ ଧୋଡ଼ାକଡ଼କୁ ତାକୁ ଡାକି ନେଇଗଲା। ଧୋଡ଼ାକଡ଼କୁ ଡାକି ନେଇକି ପାଣିକି ପେଲିଦେଲା। ସେ ସୁଅର ପଡ଼ିଗଲା। ଭାସି ଚାଲିଗଲା। ଇଏ ଘରକୁ ପଳେଇ ଆସିଲା।
ଆଉ ଘର କିଛି କହିଲା ନାହିଁ। ଦିନେ 2 ଦିନ ଗଲା ପରେ ତା ଶବଟା ଯାଇକି ଗୋଟେ ଜାଗାରୁ ମିଳିଲା, ନଦୀରୁ ତଳ ପଟରୁ ଯାଇକି ମିଳିଲା। ସେଇଟା କୁହନ୍ତୁ, ମାଆର ଦୋଷ ନା ସେ ଯେଉଁ ପେଲି ଦେଲା ଛୁଆର ଦୋଷ ନା ତା ବଡ଼ ମାଆର ଦୋଷ? ଆପଣମାନେ କୁହନ୍ତୁ। ସେହିପରି ଆହୁରି ଗୋଟିଏ ଘଟଣା, ବଡ଼ ଛୁଆଟେ ହେଇଗଲାଣି, କଲେଜରେ ପାଠ ପଢ଼ିଲାଣି। ବାପା ଖଟିକି ଆଣିକି ଛୁଆକୁ ସମ୍ଭାଳେ। ଏଇନ ବର୍ଷା ଦିନିଆ ବିଲ ଫିଲ ସବୁ ରୁଆ ରୁଇ ହେଉଛି। ପୁଅଟି ସୁଦୁ ବାପକୁ ଟିକେ ସାହାଯ୍ୟ କରେନି। ବାପ ଦିନ ବଡ଼ ରାଗିଗଲା ପରେ କହିଲା, ଏରଙ୍କ କୋଳାଙ୍ଗାର ଛୁଆ ଉନ୍ତୁଟି ସାଳରେ ଯଦି ମରିଯାଇଥାନ୍ତା ବହୁତ ଭଲ ହେଇଥାନ୍ତା। କିନ୍ତୁ ପୁଅଟାକୁ ବଡ଼ ବାଧିଲା, ସେ ତା ଦିନକୁ ଦୌଡ଼ା ଦେଇକି ମରିଗଲା। କାହାର ଦୋଷ? ବାପର ଦୋଷ ନା ମାଆର ଦୋଷ ନା ସେ ଛୁଆର ଦୋଷ? ଆପଣମାନେ କୁହନ୍ତୁ।